ଓଁ ଶ୍ରୀ ସାବିତ୍ରୀ ବ୍ରତ କଥା। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ। ଜଗତ ହିତେ ଦେହଧାରୀ ଧରାରେ ଧର୍ମ ରକ୍ଷାକାରୀ। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପଣେ। କୁହ ହେ ଜଗତ ଗୋସାଇ ଜଗତ ହିତେ ଦୟା ବହି। କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦୋଷ ନ ଭୋଗିବ ମରଣେ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସାଧବା ନାରୀଙ୍କର ସକଳ ବ୍ରତ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆଁଷଠି ସେହି ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ। ତାହାର ନାହିଁ ପଟାନ୍ତର ଶୁଣ ହେ ପାଣ୍ଡବ ପ୍ରବର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି। ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏ କଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜପୂର୍ଣ୍ଣ। ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ ଏଥକୁ ଉପାୟ ଚିନ୍ତିଲେ। ରାଜା ରାଣୀ ଯେ ଦୁଃଖ ଥିଲେ ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ବିରତ ଚାଳିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ବୋଲି ଡାକ ଦେଇ। ରାଣୀଙ୍କ କୋଳେ ଖେଳୁଥିଲା ସପନେ ସେ ଚାଳିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା ଧନ୍ୟ ହେ ତୁମ୍ଭ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ। ଲଭିବ ତୁମ୍ଭେ କନ୍ୟା ରତ୍ନ ପୁତ୍ରକୁ ନ କରିବ ମହନ। ଶତପୁତ୍ରର ସୁଖ ସିରି ସେ କନ୍ୟା ଏକା ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ଯେ ହେଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି ମେରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ।
ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବହର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷି ବର ପ୍ରବେଶୀ ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥେ ଚଳିଲେ ସାବିତ୍ରୀ। ଭ୍ରମୀ ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣରେ। ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି। ତପୋବନେ ଯେ ତପୋବନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିଙ୍କୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ଯେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜ୍ଜାନହତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବହରି ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର। ନୋହିଲେ ବର ସନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତ ଅଶ୍ୱପତି ମୁନିଙ୍କୁ କହିଲେ ବିନତି। ଫିଟାଇ କୁହ ହେ ମହର୍ଷି ତୁମ୍ଭେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ କି ପ୍ରୀତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ। ଶାଳ ଦେଶର ରାଜା ସେହି ଦୁମତ ସେନ ନାମ ବହି। ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ କେବଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁପୁରୁଷ ମାତ୍ର ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୂର ଦେଖିବି ନାହିଁ ଲିଭିବାର। ଏଥକୁ କର ପ୍ରତିକାର ସିଦ୍ଧାନ୍ତ ବର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି। ମୋର ମନରେ ଯାହାକୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରୁଛି। ମାତ୍ରକ ଅଛି ଲୋକାଚାର ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ।
ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି, ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟତ୍ର ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ, କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ କହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ, ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତଗଣ୍ଠି, ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ, ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି, ସ୍ୱାମୀ ସଙ୍ଗତେ ସେବା କରି। ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ, ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ, ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟତକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି, ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ, ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ, କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବହନ। ଉପାସେ ତୁମ୍ଭେ ଅଛ ରହି, ଯିବାକୁ ତୁମ୍ଭ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମ୍ଭେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ, ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ, କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୁଁ ଦେଉଛି ଘୂରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି, ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସାମନ୍ତ। ଏ କୋଳେ ପୁଣି ଭଗବାନ, ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେଇ ମୂର୍ତ୍ତିଟିଏ, ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିସ ଏ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ପୁରକୁ ମୋର ଯାଏ ସିଏ। ପଠାଇ ମୋର ଦୂତଗଣ,
ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ସତୀ ମହାସତୀ, କୋଳେ ଧରିଛ ମୃତପତି। ତୁମଙ୍କୁ ଡରି ଦୂତ ମୋର, ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲୁ ବାଇ, ବୃଥାରେ ଆସ କାହିଁ ପାଇଁ। ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୋହି। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା, ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୋହି। ତଥାସ୍ତୁ କହି ଯମ ଧୀରେ, ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର, ପୁଣି କି ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମ୍ଭଙ୍କୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମଙ୍କୁ ଛାଡ଼ି ଯିବା ପାଇଁ, ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ ମୋତେ ମିଛେ। ଶୁଣି ଆନନ୍ଦେ ଯମ ଦେବ, କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା, ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ, କହିଲେ ଏ ବଡ଼ ବିଷମ। ଦେଲି ତୁମଙ୍କୁ ବେନି ବର, କାହିଁକି ପୁଣି ପିଛା କର। ବିନୟେ କହିଲେ ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମୋତେ, ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ। ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁହି କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର, ଜନ୍ମି ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା, କହିଲେ ଏବେ ଯା ଫେରି ଯା। ସତୀତ୍ୱ ବଳେ ଏତେ ପଥ, ଆସିଲ ତୁମ୍ଭେ ଏହା ସତ୍ୟ। ଏ ପାରି ଶେଷ ସୀମା ଏହି, ତୁମ୍ଭେ ତ ହେଲ ମୋର ଦେହି। ସେ ପାରି ସୀମା ଛୁଇଁବାକୁ, କେହି ଯେ ନ ଦେବେ ତୁମକୁ। ଏଠାରୁ ହେବ ଅନ୍ତର୍ଦ୍ଧାନ, ସେ ପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଅଛି ଜୀବନରେ। ବୁଝେନା ଏ ପାରି ସେ ପାରି, କାହିଁକି ଅବା ଯିବି ଫେରି। ସୂର୍ଯ୍ୟ କି ପୁତ୍ର ତୁମ୍ଭେ ନିଜେ, ଦିଅ ହେ କାଳି ତୁମ୍ଭ ତେଜେ। ନ ଦେଲେ ହୋଇବ ପ୍ରଘଟ, ଆଣିଲ ତୁମ୍ଭେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ, ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର, ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଟି ବିଷମ।
କହିଲେ ଶୁଣ ନାରୀ ବର ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତର ବର ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋହର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ। ତୁମ୍ଭେ ଯେ ସଂଯମୀ ପୁରୁଷ ଶୋଭେନା ତୁମ୍ଭଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମ୍ଭେ ଯେବେ କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମାର। ଏ ବର ତୁମ୍ଭେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି। କରିବି କିବା ଆନପତି ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ କେମିତି ହାରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିଜେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମ୍ଭର ଜୟ ଅଛି ହୋଇ। ତୁମ୍ଭର ସତୀତ୍ୱ ବଳରେ ଜିତିଲ ଏ ମୋହିତଳରେ। ବିଷ୍ଣୁ ଯେମିତି ମାୟା ବହଳେ ମୋହିତ କରନ୍ତି ସକଳେ। ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମ୍ଭେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲି ବିଧିର ନିୟମ। ତୁମ୍ଭର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଳିଲ ଚର୍ମପାଶ ମୋହର ଦୀର୍ଘାୟୁ ବୋଲି ଦେଲି ବହର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ୍ଭପତି। ସତ୍ୟବାନଙ୍କ ମର ଦେହେ ପ୍ରାଣ ଭରିବ ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ୍ଭ ଅମର କାହାଣୀ ଯୁଗ ଯୁଗକୁ ଥିବ ପୁଣି। ସତୀତ୍ୱ ପତିବ୍ରତା ସତୀ ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସେତିକି କାଉଁରୀ ପରଶେ ସତେକି କାଉଁରୀ ପରଶେ। ଜହ୍ନକି ଉଠିଲା ଉଆଁସେ ସତେକି ନିଦରୁ ଉଠିଲେ। କହିଲେ ସ୍ୱପ୍ନ ଦେଖୁଥିଲେ ସେମିତି ଉଠି ସତ୍ୟବାନ। ନିରେଖି ସାବିତ୍ରୀ ବଦନ କହିଲେ ଏତେବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ। ନ ପାଇ ଅମର ବାରତା କି କରୁ ନ ପାଇ ଆମର ବାରତା କି କରୁଥିବେ ପିତା ମାତା। ଅରମା ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମ୍ଭେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମ୍ଭେ ମନ ବନ। ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଥୟ। ତୁମ୍ଭଙ୍କୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି।
ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ କି ଆନନ୍ଦ ଝରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି, ଧୂମତ ସେନ ତୋଷତି। ପୁଅ ବୋହୂଙ୍କୁ ଦେଖି ପାରି, ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି, ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଧୂମତ ସେନ ରାଜା ହେଲେ। ଯୁବରାଜ ଯେ ସତ୍ୟବାନ, କିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀଏ ହେଲେ ଗୁଣୀ, ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ, ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ, ଆମ୍ବ ପଣସ ଡାଳ ଭରି। ବିଭିନ୍ନ ପ୍ରକାର ଫଳରେ, ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର, ରଚିଲେ 7 କେରି ମାତ୍ର। ହଳଦୀ ରଙ୍ଗେନ ବସୁତା, 7 ଖିଅରେ କଲେ ଗୁନ୍ଥା। ରଚିଲେ ଗଣ୍ଠି 7 ଗୋଟି, ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିର ତୂଳେ। ଶଙ୍ଖା ସିନ୍ଦୂର ନୂଆ ଶାଢ଼ୀ, ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ, ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ, ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ୍ତେ ଫଳହାର କଲେ। ଏ ବ୍ରତ ଆଚରି ସେ ସତୀ, ହୋଇଲେ ଶତପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୂରରେ, ବାସ ଲଭିଲେ ସ୍ୱର୍ଗପୁରେ। ସାଧବା ନାରୀ କେହି କେବେ, ଏ ବ୍ରତ ଆରମ୍ଭିବେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ, ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି, ଯୁଧିଷ୍ଠିର ଯେ ଯୋଡ଼ି ପାଣି। ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି, ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ, ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶି ବିଷ୍ଣୁ ପାଦେ, ଅଲେଖ କହେ ଗୀତ ଛନ୍ଦେ। ଇତି ଶ୍ରୀମଦ୍ ସାବିତ୍ରୀ ବ୍ରତ କଥା ସମ୍ପୂର୍ଣ୍ଣମ୍। ଭୀମସ୍ୟ ପ୍रणये बङ्गमुनेरपि मतिभ्रमं, ଯତି ଶୁद्धମ ଶୁद्धं वा मम ଦୋଷନ ବିଦ୍ୟତେ।